ହ୍ୟାଲୋ ପିଲାମାନେ, ତ ଆସନ୍ତା କାଲି ମୁଁ ତୁମମାନଙ୍କୁ ପଢ଼େଇଥିଲି ଜାତୀୟ ସଂକେତ। ଆଶା କରୁଛି ବାରମ୍ବାର ପଢ଼େଇଲା ପରେ ତୁମମାନଙ୍କର ମନେ ରହିବ। ସେଥିପାଇଁ ପୁନର୍ବାର ଏ ଭିଡ଼ିଓଟିକୁ ମୁଁ ନେଇ ଆସିଛି, ଯାହାକି ଆମର ଜାତୀୟ ପକ୍ଷୀଙ୍କର ନାମ କ'ଣ? ଜାତୀୟ ପକ୍ଷୀଙ୍କର ନାମ ମୟୂର ଏବଂ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ ଏବଂ ଜାତୀୟ ପତାକାର ନାମ ତ୍ରିରଙ୍ଗା ଏବଂ ଜାତୀୟ ଖେଳର ନାମ ହକି। ତ ପିଲାମାନେ, ମନେ ରଖ, ମୁଁ ତୁମମାନଙ୍କୁ ପୁନର୍ବାର ପଢ଼ଉଛି। ଆମର ଜାତୀୟ ପଶୁର ନାମ ବାଘ, ଜାତୀୟ ଫୁଲର ନାମ ପଦ୍ମ ଏବଂ ଜାତୀୟ ଗଛର ନାମ ବରଗଛ। ତ ପିଲାମାନେ, ଜାତୀୟ ସଂକେତ ତୁମେମାନେ ମନେ ରଖିବା ନିଶ୍ଚିନ୍ତ ରୂପେ ଦରକାର। ତ ତୁମେମାନେ ବାରମ୍ବାର ପଢ଼, ତୁମମାନଙ୍କର ମନେ ରହିଯିବ। ତ ଚାଲନ୍ତୁ, ପୁନର୍ବାର ପୁଣି ପଢ଼ିବା। ଜାତୀୟ ପକ୍ଷୀ ମୟୂର, ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ, ଜାତୀୟ ପତାକା ତ୍ରିରଙ୍ଗା, ଜାତୀୟ ଖେଳ ହକି, ଜାତୀୟ ପଶୁ ବାଘ, ଜାତୀୟ ଫୁଲ ପଦ୍ମ, ଜାତୀୟ ଗଛ ବରଗଛ। ତ ପିଲାମାନେ, ମୁଁ ଏପଟେ କହୁଛି ଜାତୀୟ ପକ୍ଷୀ, ତୁମେମାନେ କହିବ ମୟୂର। ମୁଁ କହିବି ଜାତୀୟ ଚିହ୍ନ, ତୁମେମାନେ କହିବ ଅଶୋକ ସ୍ତମ୍ଭ। ମୁଁ କହିବି ଜାତୀୟ ପତାକା, ତୁମେମାନେ କହିବ ସେପଟେ ତ୍ରିରଙ୍ଗା ପତାକା। ମୁଁ କହିବି ଜାତୀୟ ଖେଳ, ତୁମେମାନେ କହିବ ହକି। ମୁଁ କହିବି ଜାତୀୟ ପଶୁ, ତୁମେମାନେ କହିବ ବାଘ। ମୁଁ କହିବି ଜାତୀୟ ଫୁଲ, ତୁମେମାନେ କହିବ ପଦ୍ମ। ମୁଁ କହିବି ଜାତୀୟ ଗଛ, ତୁମେମାନେ କହିବ ବରଗଛ। ତ ଚାଲ, ଷ୍ଟାର୍ଟ କର। ଜାତୀୟ ପକ୍ଷୀ ମୟୂର। ଯଦି ମୟୂର କହିଛନ୍ତି, ତାହେଲେ ମୟୂରଟା ସଠିକ୍ ଆନ୍ସର। ଜାତୀୟ ଚିହ୍ନ ଯଦି ଅଶୋକ ସ୍ତମ୍ଭ କହିଛନ୍ତି, ତାହେଲେ ଆପଣଙ୍କ ଉତ୍ତର ଠିକ୍ ଅଛି। ଜାତୀୟ ପତାକା ଯଦି ଆପଣ ତ୍ରିରଙ୍ଗା ପତାକା କହିଛନ୍ତି, ତାହେଲେ ଆପଣଙ୍କ ଉତ୍ତର ଠିକ୍ ଅଛି। ଜାତୀୟ ଖେଳ ଯଦି ଆପଣ ହକି କହିଛନ୍ତି, ଆପଣଙ୍କ ଉତ୍ତର ଠିକ୍ ଅଛି। ଜାତୀୟ ପଶୁ ଏବଂ ଯଦି ଆପଣ ବାଘ କହିଛନ୍ତି, ଆପଣଙ୍କ ଉତ୍ତରଟି ଠିକ୍ ଅଛି। ଜାତୀୟ ଫୁଲ ଯଦି ଆପଣମାନେ ପଦ୍ମ କହିଛନ୍ତି, ତାହେଲେ ଆପଣଙ୍କ ଉତ୍ତର ଠିକ୍ ଅଛି। ଜାତୀୟ ଗଛ ଯଦି ଆପଣ ବରଗଛ କହିଛନ୍ତି, ଆପଣଙ୍କ ଉତ୍ତର ଠିକ୍ ଅଛି। ତ ପିଲାମାନେ, ତୁମେମାନେ ଏବେ ଜାଣିପାରିଲ କିପରି ତୁମେମାନେ ତୁମମାନଙ୍କ ସାଙ୍ଗକୁ ପଚାର, ତୁମମାନଙ୍କ ସାଙ୍ଗ ସାଙ୍ଗ ତୁମକୁ ପଚାରିବ, ତୁମେମାନେ କହିପାରିବ, ଯାହାଫଳରେ କି ତୁମମାନଙ୍କର ଏଇସବୁ ଜିନିଷ ଜାଣିପାରିବ। ତ ପିଲାମାନେ, ଆସନ୍ତାକାଲି ଆଗକୁ ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି, ଯାହାକି ପଢ଼ା ରିଲେଟେଡ଼୍ରେ ଏବଂ କିଛି ଏଜୁକେସନାଲ୍ ଯେତିକି ତୁମମାନଙ୍କୁ ଦିଆଯାଉଛି। ତୁମେମାନେ ପଢ଼, ମନ ଧ୍ୟାନ ଦେଇ ପଢ଼। ମୁଁ ତୁମମାନଙ୍କୁ କଥା ଦେଉଛି, ତୁମମାନଙ୍କୁ ବହୁତ ଭଲ ପାଠ ଆସିବ ଏବଂ ତୁମେମାନେ ବହୁତ ଭଲ ମଧ୍ୟ ପଢ଼ିକିରି ନାଁ କରିପାରିବ। ତ ପିଲାମାନେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କର, ସାଙ୍ଗସାଥୀଙ୍କ ସହିତ ସେୟାର କର ଏବଂ କମେଣ୍ଟରେ ତୁମେମାନେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହା ମଧ୍ୟ ଲେଖିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।